ଆପଣ ଏ ଢୋଲ ମାର ଶୁଣି ଏମିତି ବେଦି ପାଖରୁ ଚାଲି ଆସିଲେ ଯେ ଆରେ ଲୋକେ କଣ କହିଲେ ଆଜି ପରା ତମ ବାହାଘର। ଜାଣିଛ ସାହେବ ଆମ ବସ୍ତିରେ ରାଣୀ ବୋଲି ଗୋଟେ ଝିଅ ଥିଲା। ସେ ଏମିତି ମୋ ଢୋଲ ମାର ଶୁଣି ପାଗେଳି ହେଇ ମୋ ପାଖକୁ ଦୌଡ଼ି ଆସୁଥିଲା। ସିଏ ମତେ ଭୁଲିଗଲା ଆଉ ଫେରିଲାନି। अरे ये तो सही रानी ଆପଣ ଏମିତି ଚମକି ଉଠିଲେ ଯେ ଆରେ ସତ କଣ ଦିଏ ଦୟାକରି ଆପଣଙ୍କ ପରିଚୟଟା ଦିଅନ୍ତୁ। ଆପଣଙ୍କୁ ଏ ଢୋଲିଆର ରାଣ ଆରେ ସତ କଣ ଆପଣ ଦିଏ।